ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଲିମା କୁକ୍ ବୁକ୍ସ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଖାସି ମଟନ୍ ଝୋଳ। ସେଥିପାଇଁ 2 କିଲୋ ମଟନ୍, ସେଥିରେ କିଛି ଦହି ଆଡ଼୍ କରନ୍ତୁ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ସେଥିକୁ ଭଲ ଭାବରେ ମ୍ୟାରିନେଟ୍ ପାଇଁ ମିକ୍ସ କରିଦିଅନ୍ତୁ। ମ୍ୟାରିନେଟ୍ ପାଇଁ ଅଧଘଣ୍ଟାଟେ ବାହାରେ ରଖିଦିଅନ୍ତୁ। କିଛି ତେଲ ଗରମ କରନ୍ତୁ ଗୋଟିଏ ପ୍ୟାନ୍ରେ। କଲର୍ ପାଇଁ କିଛି ଚିନି ଆଡ଼୍ କରନ୍ତୁ। ଚିନି ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ କିଛି ଗୋଟା ମସଲାକୁ ଆଡ଼୍ କରନ୍ତୁ ଆଉ ସେଥିରେ ଦୁଇ ଚାରୋଟି ଗ୍ରୀନ୍ ଚିଲିକୁ ଆଡ଼୍ କରନ୍ତୁ ଆଉ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ, ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି। ପିଆଜଟି ବ୍ରାଉନ୍ କଲର୍ ହୋଇଗଲା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାନ୍ତୁ, ମରିଚ ଗୁଣ୍ଡ, କାଶ୍ମୀର ମରିଚ ଗୁଣ୍ଡ କଲର୍ ପାଇଁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ମସଲାଟିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାହେଉଛି, ମସଲାଟି ତେଲ ସହିତ ସେମିତି ପୁରା ମିକ୍ସ କରିଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ମସଲାରେ ତେଲ ଛାଡ଼ି ସାରିଛି। ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ସେଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଭଲ ଭାବରେ ମ୍ୟାରିନେଟ୍ ହୋଇଥିବା ମଟନ୍କୁ ମିକ୍ସ କରି ତାକୁ ଘୋଡ଼େଇ ଅଧଘଣ୍ଟାଟି କଷି ନିଅନ୍ତୁ। ମଟନ୍ ଗରମ ମସଲା ପାଇଁ ସେଥିରେ କିଛି ଗରମ ମସଲାକୁ ଭଲ ଭାବରେ ଭାଜି ଦିଅନ୍ତୁ, କୁଟି ରଖନ୍ତୁ। ଇଏ ହେଉଛି ମଟନ୍ର ମ୍ୟାଜିକ୍ ମସଲା। ମଟନ୍ଟି ଦେଖନ୍ତୁ, କଷି ଆସିଛି। ଆଉ ଟିକେ ଭଲ ଭାବରେ କଷି ନିଅନ୍ତୁ। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ସେଥିରେ କିଛି ଆଳୁ ଆପଣ ଦୁଇ ଚାରୋଟି ଆଡ଼୍ କରନ୍ତୁ। ମଟନ୍ଟିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଳୁ ସହିତ। ଦେଖନ୍ତୁ, ମଟନ୍ଟିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଳୁ ସହିତ। ଆଜି ଆମେ ମଟନ୍ ଚୁଲିରେ ବନାଉଛୁ। ଭଲ ଭାବରେ ମଟନ୍ ଆଳୁ ତେଲ ଛାଡ଼ିଲା ପରେ ସେଥିରେ କିଛି ଗରମ ପାଣି ଆଡ଼୍ କରିଦିଅନ୍ତୁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଜୁସ୍ ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ଗରମ ପାଣି ଆଡ଼୍ କରନ୍ତୁ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ବି ଆଡ଼୍ କରିଦିଅନ୍ତୁ। ଆଉ ମଟନ୍ ଯେଉଁ ଆମେ ଗରମ ମସଲା କରିଥିବା, ତାକୁ ପକାଇ ଦିଅନ୍ତୁ। ଭଲ ଭାବରେ ଘୋଡ଼େଇ ମଟନ୍ଟି ସିଝି ଯାଇଛି, ସେଥିରେ ମସଲା ଗୁଣ୍ଡକୁ ବି ଆଡ଼୍ କରିଦିଅନ୍ତୁ। ଭଲ ଭାବରେ କସ୍ତୁରୀ ମେଥି ଲାଷ୍ଟକୁ ଆପଣ ଆଡ଼୍ କରି ମଟନ୍ ପ୍ରସ୍ତୁତ ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଖାସି ମଟନ୍ ଝୋଳ। ଆପଣମାନେ ବି ନିଶ୍ଚୟ ଏମିତି ଗୋଟିଏ ଦିନ ମଟନ୍ ଟ୍ରାଏ କରନ୍ତୁ।